ବଲାଙ୍ଗୀର ଜିଲ୍ଲା ବଙ୍ଗବୁଣ୍ଡା ନାଗରିକ ମଞ୍ଚ ତରଫରୁ ତିନି ଦଫା ଦାବିପତ୍ର ବଙ୍ଗବୁଣ୍ଡା ଭାରପ୍ରାପ୍ତ ଅତିରିକ୍ତ ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଛି। ବଙ୍ଗମୁଣ୍ଡାକୁ ଲକ୍ଷ ଲକ୍ଷ ଲୋକ ପ୍ରତ୍ୟେକ ଦିନ ନିର୍ଭର କରିଥାନ୍ତି। ଏହି ଅଞ୍ଚଳ ଏକ ଆର୍ଥିକ ଅନଗ୍ରସରତା, ଅଶିକ୍ଷିତ, ଦରିଦ୍ରତା, ଦେଶାନ୍ତରିତ, ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ ହେଉଥିବାରୁ ଏଠାରେ ସ୍ୱାସ୍ଥ୍ୟ, ଶିକ୍ଷା ଓ ଜଳସେଚନ ଅଭାବ ରହିଆସୁଅଛି। ଆମର ବଙ୍ଗମୁଣ୍ଡା ନାଗରିକ ମଞ୍ଚ ତରଫରୁ ଆମେ ତିନି ଦଫା ଦାବି ନେଇକରି ଆସିଛୁ। ଆମର ସର୍ବପ୍ରଥମ ଦାବି ହେଲା ବଙ୍ଗମୁଣ୍ଡା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଏରିଆ ହସ୍ପିଟାଲ କରାଯାଉ, ଏଇଟା ହେଉଛି ଆମ ସର୍ବପ୍ରଥମ ଦାବି। ତାପରେ ବଙ୍ଗମୁଣ୍ଡା ଗ୍ରାମ ପଞ୍ଚାୟତକୁ NEC ର ମାନ୍ୟତା ଦିଆଯାଉ, ବଙ୍ଗମୁଣ୍ଡା ମକୁନ୍ ସାଗର ତୁରନ୍ତ ପଙ୍କ ଉଦ୍ଧାର କରାଯାଉ, ଏଇଟା ହେଉଛି ଆମର ତିନିଟା ଦାବି ଅଛେ। ଏଇ ଦାବି ଉପରେ ଆମେ ଆଜି ବଙ୍ଗମୁଣ୍ଡା ନାଗରିକ ମଞ୍ଚ ତଥା ବଙ୍ଗମୁଣ୍ଡା ଗ୍ରାମବାସୀ ଆମେ ଆସିକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବଙ୍ଗମୁଣ୍ଡା ତହସିଲଦାରକୁ ଆମେ ଦାବିପତ୍ର ପ୍ରଦାନ କରିଛୁ। ଆମର ତିନି ଦଫା ଦାବିରେ ପ୍ରମୁଖ ଦାବି ହେଲା ଯେ ଗୋଷ୍ଠୀ ଆମର ଯେନ୍ NEUSPSC ଅଛି ତାକେ ଉନ୍ନୀତ ଭାବ କରିକରି ଏରିଆ ଅଞ୍ଚଳ ହସ୍ପିଟାଲ କରବାର୍ ଲାଗି। ଦୁଇ ନମ୍ବର ଦାବି ହେଲା ଆମର ଯେ ଆମର ବଙ୍ଗମୁଣ୍ଡା ଗ୍ରାମ ପଞ୍ଚାୟତକେ NEC କରବାର୍ ଲାଗି। ତିନି ନମ୍ବର ଦାବି ହେଲା ଆମର ଯେନ୍ ମକୁନ୍ ସାଗର ଅଛେ ସେ ମକୁନ୍ ସାଗର ପଙ୍କ ଉଦ୍ଧାର କରବାର୍ ଲାଗି। ତିନିଟା ଦାବି ଆମେ ତିନିଟା ଦାବି କ୍ରାଇଟେରିଆ ଭିତରେ ଆସୁଛି, କାରଣ SH ଆଉ NH ଦୁଇଟା ବଙ୍ଗମୁଣ୍ଡାକେ ସଂଯୋଗ କରୁଛି, ଆଉ ବଙ୍ଗମୁଣ୍ଡା ଗୋଟେ କେନ୍ଦ୍ରୀୟ ସ୍ଥଳ ଅଛି, ବ୍ୟବସାୟିକ ପେଣ୍ଠ ବି ରହିଲାନ ଏଇଟା। ଆଉ ଏଇଟାକେ ଯେତେବେଳେ ଆକ୍ସିଡେଣ୍ଟ ଫେକ୍ସିଡେଣ୍ଟ ହେଲେ ବହୁତ ଲୋକ ତାର ଆମର ବଙ୍ଗମୁଣ୍ଡା ଡାକ୍ତରଖାନାରେ ନିର୍ଭର କରୁଛନ୍। ଆରୁ ଏହାର ଯେନ୍ ହାରାହାରି ବାର୍ଷିକ ରୋଗୀ ସଂଖ୍ୟା ହେଲା 15,000, ଯାହାକି ଗୋଟେ ଡାକ୍ତର ଲାଗି ସମ୍ଭବ ନାଇଁ। ସେଥିର୍ଲାଗି ଆମେ ସରକାରକେ ଦାବି କରୁଛେ ଯେ ଆମର ବଙ୍ଗମୁଣ୍ଡା ହସ୍ପିଟାଲକେ ଉନ୍ନୀତ ହସ୍ପିଟାଲ କରିକରି ଆମକେ ଏରିଆ ହସ୍ପିଟାଲ ବାବଦ କରାଯାଉ, ଆଉ NEC ବଙ୍ଗମୁଣ୍ଡା ପୁନରୁଦ୍ଧାର କରାଯାଉ। ଏହାକୁ ଦୀର୍ଘ ଦିନ ହେଲା ଏହି ଦାବି ହୋଇ ଆସୁଥିବା ବେଳେ ଆଜି ବଙ୍ଗମୁଣ୍ଡା ନାଗରିକ ମଞ୍ଚ ତରଫରୁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଞ୍ଚଳିକ ସ୍ୱାସ୍ଥ୍ୟ କେନ୍ଦ୍ର ଭାବେ ମାନ୍ୟତା ଦେବା ସହ ଜମିଦାର ଅମଳରୁ ଥିବା ମୁକୁନ୍ଦ ସାଗରକୁ ପୁନରୁଦ୍ଧାର କରିବା ଓ ବଙ୍ଗମୁଣ୍ଡାକୁ NEC ର ମାନ୍ୟତା ଦେବା ପାଇଁ ଦାବିପତ୍ର ନାଗରିକ ମଞ୍ଚର ଆହ୍ୱାନ କ୍ରମେ ସଭାପତି ଅଜିତ ଯୋଶୀ, ସମ୍ପାଦକ ଆନନ୍ଦ କୁମାର ଅଗ୍ରୱାଲ, ଉପସଭାପତି କଳ୍ପେନ୍ଦ୍ର ସର୍ଫା, ଝସ୍କେତନ ମେହେର, ନରସିଂହ ଥାନାପତି ଓ ଶତାଧିକ ଗ୍ରାମବାସୀ ଉପସ୍ଥିତ ରହି ପ୍ରଦାନ କରାଯାଇଥିଲା। ବଲାଙ୍ଗୀର ଜିଲ୍ଲା ବଙ୍ଗମୁଣ୍ଡାରୁ ଦୀପକ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଉତ୍କଳ ଖବର।